ଆମର ବୋରିଗାଁ ବ୍ଲକ ଯେଉଁ ଅଛି, ବୋରିଗାଁ ଗ୍ରାମ ପଞ୍ଚାୟତ ଯେଉଁ କୁକୁଡ଼ାଖଣ୍ଡି ବ୍ଲକରେ ଆସୁଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେଠି ଗୋଟେ ଆମର ତେଲି କମ୍ୟୁନିଟି ଅଛନ୍ତି ଓବିସି କାଟାଗୋରିର, 3000 ଲୋକ ସେଠି ବସବାସ କରୁଛନ୍ତି ଓବିସିର। ତ ସେ ଭିତରୁ ଏ ଯେଉଁ 6-7 ଜଣ ଫ୍ୟାମିଲିକୁ ଡିଜାବଲ୍ଡ ବି, ସେଥିରେ 3-4 ଜଣ ଡିଜାବଲ୍ଡ ଅଛି, କାହାର ଆଖି ନାହିଁ, କାହାର ଗୋଡ଼ କଟିଯାଇଛି, ସେମାନଙ୍କୁ ସେମାନେ କ'ଣ କରୁଛନ୍ତି, ସାମାଜିକ ବାସନ କରୁଛନ୍ତି। ୟାଙ୍କର ଗୋଟେ ମାନେ ଦୋକାନ ଥିଲା, ସେ ଦୋକାନକୁ ଯିଏ ଯିବ ତାଙ୍କୁ ପଇସା ମାଗୁଛନ୍ତି, ସାମାଜିକ ବାସନ କରୁଛନ୍ତି। ମାନେ ଦିସ୍ ଇଜ୍ ଲାଇକ୍ ଏ କଙ୍ଗାରୁ କୋର୍ଟ, ଦେ ଆର୍ ଓପେନ୍ କଙ୍ଗାରୁ କୋର୍ଟ ଇନ୍ ବୋରିଗାଁ ବ୍ଲକ। ତାଲିବାନ ଶାସନ ଚାଲିଛି, ଆପଣ ଦେଖନ୍ତୁ, ତାଲିବାନ ବି ସେ ଟାଇପ୍ ଆଇଡ଼ିଓଲୋଜି, ତାଙ୍କର ଭାଇଲେନ୍ସ ଆଇଡ଼ିଓଲୋଜି। ସେମାନଙ୍କୁ ବାରମ୍ବାର ମନା କଲା ପରେ ଏମାନେ IAC ପାଖରୁ ଆରମ୍ଭ କରି ଚିଫ୍ ମିନିଷ୍ଟର ଲେଭେଲ୍ ଯାଇ ଯାଇଛନ୍ତି, କେହି ଶୁଣୁନାହାନ୍ତି। IAC ଯାଉଛନ୍ତି, ସେମାନଙ୍କୁ ବୁଝାବୁଝି କରିଦେଉଛନ୍ତି, ସେମାନେ DIG ପାଖକୁ ଗଲେ, ତାପରେ DGP ପାଖକୁ ଗଲେ, ତାପରେ ଗଭର୍ଣ୍ଣର ପାଖକୁ ଗଲେ, ଲାଷ୍ଟରେ ଫାଇନାଲ ଇୟରରେ ମୋତେ କହିଲେ, ଆଜ୍ଞା କ'ଣ କରିବା। ମୁଁ କହିଲି ଠିକ୍ ଅଛି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସରେ ପକେଇବା। କି 16-17 ବର୍ଷ ହେଲା ମୋର ଭାଇ ଜଣେ ଅଦର କେଷ୍ଟ ଝିଅଟିକୁ ନେଇଯାଇଥିଲେ, ଯେହେତୁ ପଟ୍ଟନାୟକ ଝିଅ, ବୁଝିଲେ କି, ତାକୁ ସେ ମଝିରେ ବହୁତ ପ୍ରକାର ହଇରାଣ କଲେ, ତା ଟିଉସନ୍ ଗୁଡ଼ା ସବୁ ବନ୍ଦ କଲେ। ତ ତାକୁ ବନ୍ଦ କରିବା ଦେଖିକି ମୁଁ ଆଜିକି 17-18 ବର୍ଷ ହେଲା ମୋ ଦୋକାନ ବାବା ଛାଡ଼ିକି ଏକ୍ସପାୟାର ହେଲା ପରେ ମୁଁ ଦୋକାନ ଚଲେଇଲି। ଯେହେତୁ ମୁଁ ଦୋକାନ ଚଲେଇଲା ପରେ ତାକୁ ଡରି, ତ ଭାଇ ତ ପଦାକୁ କାଢ଼ିଦେଲେ, ମୁଁ କୁଆଡ଼େ ଭାଇ ସହିତ ମିଶିଲେ ପଦାକୁ କାଢ଼ିଦେବେ ବୋଲିକି ମୁଁ ଡର ଭୟରେ ଆଜି ପର୍ଯ୍ୟନ୍ତ ତେଲି ସମାଜକୁ ମାନି ରହିଲି। ଯେହେତୁ ଏଥିରେ ଏମାନଙ୍କର କିଛି ହକ୍ ନାହିଁ ଆମ ପ୍ରତି କହିବାକୁ, ମାନେ ଆମେ ଭାଇ ଭାଇ ଆମ ଭିତରେ ଏମାନେ କାହିଁକି ଏମିତି ଆସୁଛନ୍ତି। ତାପରେ ମୋ ଦୋକାନ ଆଜି 4 ମାସ ହେଲା ବନ୍ଦ କରିଛନ୍ତି, ଯେହେତୁ ମୁଁ କିଛି କରିପାରିନି, ମାନେ କୁଆଡ଼େ ଯାଇପାରିନି। ପ୍ରାୟ 5-7 ଲକ୍ଷ ଟଙ୍କା ବାହାରୁ ମୁଁ ଲୋନ୍ କିଣାଯାଇଛି ପ୍ରାଇଭେଟ୍ରେ, ସେମାନେ ଆସିକି ଧମକ, ମାନେ ଦୋକାନ ଆଗରେ ଘର ପାଖରେ ସବୁ ଧମକ ପକାଉଛନ୍ତି, ଆଉ କିଛି ମୋ ମୁଣ୍ଡ କାମ କରିନି। ସେଇଥିପାଇଁ ମୁଁ ଭାଇ କହିଲି, ମୁଁ ଚାଲ କ'ଣ ଗୋଟେ ରାସ୍ତା ଖୋଜିବା, ତେବେ ସେ ଆସିକି ଆମର କମିଶନ ପାଖରେ ପହଞ୍ଚିଲି। ତ ଆମର ପୁରା ଭାଇ ମିଶିକି ରହୁଥିଲୁ, ମୋର ଅଦର କାଷ୍ଟ ମ୍ୟାରେଜ୍ ଯୋଗୁଁ ମୁଁ ଅଲଗାରେ ଥିଲି, ଯେଉଁଟାକି ସେମାନେ ଗୋଟେ ଗାଁରେ ଯେଉଁ କୋଳ କରିକି ଥିଲେ, ସେମାନଙ୍କର ଧମକରେ ମୁଁ ମୋର ଫ୍ୟାମିଲି କାହିଁ ଅସୁବିଧା କରିଗଲି, ମୁଁ ବାହାରିଥିଲି। କିନ୍ତୁ ମୋ ମାଆଙ୍କର ଦେହ ଖରାପ ଯେତେବେଳେ ହେଲା, ମୁଁ ଆସିବାକୁ ବାଧ୍ୟ ହେଲି। ମୋ ମାଆଙ୍କର ଦେହ ଖରାପ ହେଲା, ମୋ ଭାଇଙ୍କର ୱାଇଫ୍ ବି ଗୋଟେ ବର୍ଷେ ତଳେ ସେ ଆକ୍ସିଡ଼େଣ୍ଟରେ କାଳ ହୋଇଯାଇଥିଲେ। ସେଥିପାଇଁ ମୋ ଭାଇ ଆମର କଷ୍ଟ ଭାଇଙ୍କର ଦେଖିକି ମୁଁ ଆସିକିରି ମୋ ମାଆ ସେବାରେ ଭାଇଙ୍କର ବିଭିନ୍ନ ସମସ୍ୟାରେ ମୁଁ ସମାଧାନ କରିବାକୁ ଲାଗିଲି। ଏତିକିରେ ସେମାନେ ମୋ ଭାଇଙ୍କୁ ସାମାଜିକ ବାସନ୍ଦ କରିଛନ୍ତି। ଆ ସହିତ ଭାଇଙ୍କ ସହିତ ବି ଏମିତି ମାନେ ନାହିଁ ଯେ କୌଣସି ଅନ୍ୟ ଜାତିରେ ବାହାରିଲେ ବାସନ୍ଦ କରୁନାହାନ୍ତି, ସେମାନେ କୌଣସି ଭିତରେ ବି ତାଙ୍କ ଚାଇମାନେ ଗୋଟେ ଗୋଷ୍ଠୀ କରିଛନ୍ତି, ଗୋଟେ କଙ୍ଗାରୁ କୋର୍ଟ କରୁଛନ୍ତି। ସେମାନେ ଯାହାର ବି ଫ୍ୟାମିଲି ଭିତରୁ ଯାଇକି କୌଣସି ଝଗଡ଼ା, ଛୋଟ ଝଗଡ଼ାକୁ ବଡ଼ କରିକି ସେମାନେ ତାଙ୍କ ଭିତରେ ଫାଇନ୍ ପକାଇବାର ଆରମ୍ଭ କରୁଛନ୍ତି। ସେମାନେ ଗୋଟେ ଜର୍ମେନା କରିକି ସେମାନେ ବହୁତ ପଇସା ଲୁଟୁଛନ୍ତି। ଏମାନଙ୍କ ପାଇଁ ହେଲେ ବହୁତ ପରିବାରର ଅସୁବିଧା ହେଇଛି, କୌଣସି ଗୋଟେ ପରିବାରରୁ ସେମାନେ ମିଶାଇ ନାହାନ୍ତି। ଆ ସହିତ ସେମାନେ ବାପା ମାଆ ବି, ଇଭେନ୍ ମୋର ବାବା ବି ମୋର ମ୍ୟାରେଜ୍ ହେବାର ବର୍ଷେ ପରେ ମୋ ସହିତ କଥା ହେଇଥିଲେ। ମୁଁ ତ ଘରେ ଠିକ୍ରେ ରହୁନଥିଲି, କାହିଁକିନା ମୁଁ ଅଦର କାଷ୍ଟ ମ୍ୟାରେଜ୍ ବୋଲି ବାହାରିଥିଲି। ତ ମୋ ବାବା ବି ମୋତେ କହିଥିଲେ ଯେ ମୋତେ ଦୁଃଖୀ ସାମେ ସାହୁ ଆଉ ମିଟୁ ସାହୁ ବହୁତ ହଇରାଣ କରୁଛନ୍ତି, ମୋ ମୁଣ୍ଡ କେତେବେଳେ କାମ ଦେଉନି, ମୁଁ କ'ଣ କରିବି ବୋଲି ବହୁତ ଦୁଃଖରେ କହିଥିଲେ। ମୋ ବାପା ବି ଅଲରେଡ଼ି ମୋର ସୁଇସାଇଡ଼୍ କରିଦେଇଛନ୍ତି ସେମାନେ ବି ଏକା, କିନ୍ତୁ ସେମାନେ ବୁଝୁନାହାନ୍ତି। ମୋ ବାପା ବି କହି ମରିଛନ୍ତି ଯେ ମୋତେ ସବୁ ହଇରାଣ କରୁଛନ୍ତି, ମୁଁ କ'ଣ କରିବି ବୋଲି ମୋତେ ବି କହିଥିଲେ। ଦୁଃଖୀ ସାମେ ସାହୁ, ବାବୁଲା ସାହୁ ଆଉ ମିଟୁ ସାହୁ, ଆଉ ଏମିତି ସେ ଭିତରେ ଯେଉଁ ସେମାନେ ଗୋଟେ ଅଛନ୍ତି ସେକ୍ରେଟେରୀ, ଆଉ ଜଣେ ଅଛନ୍ତି ପ୍ରେସିଡ଼େଣ୍ଟ ସେକ୍ରେଟେରୀ, ଭାଇସ୍ ପ୍ରେସିଡ଼େଣ୍ଟ, ସେମାନେ କୌଣସି, ମୁଁ ବି ମଝିରେ ପଚାରିଥିଲି ଯେ ତୁମେ ପଇସା ନେଇକି କ'ଣ କରୁଛ, ମୋତେ କ'ଣ, ଆମେ ଯଦି ପଇସା ଦେଇଛୁ ତ ସେଥିରେ ଦେଖାଅ ଆମ କ'ଣ ସେଥିରେ, ମାନେ ନମ୍ବର କ'ଣ କରୁଛ, ରେଜିଷ୍ଟ୍ରେସନ କ'ଣ କରୁଛ, କିଛି ଦେଖାଇ ନଥିଲେ। କହିଲେ ତୁ ଯା, ତୋ ହାତରେ ଯେଉଁଟା ହେବ ସେଇଟା କରେ। ତ ମୋର ସାନ ଭାଇ ମୋର ବଡ଼ ଭାଇଙ୍କୁ ମଧ୍ୟ ସେମାନେ 3500 ଟଙ୍କାର ଫାଇନ୍ ପକାଇଛନ୍ତି, ଯେଉଁ ରିସିପ୍ଟ ବି ମୋ ପାଖରେ ଅଛି।